ନମସ୍କାର। ମୁଁ ବାସ୍ତୁବିଦ ପବିତ୍ର ମହାଣା। ଆପଣଙ୍କୁ ଆଜି ଘରର ସିଢ଼ି ଉପରେ ବାସ୍ତୁର ଦୋଷ ଓ ନିରାକରଣ କହିବି, ଯେଉଁଟାକି ସମସ୍ତଙ୍କର ଜାଣିବା ନିହାତି ଆବଶ୍ୟକ। ବାସ୍ତୁର ସିଢ଼ିରେ ବାସ୍ତୁର ଦୋଷ କ'ଣ ବା ସିଢ଼ିଟି ଆମ ଘରେ କ'ଣ ପାଇଁ ରହିଥାଏ? ସିଢ଼ିଟି ଆମର ସାଧାରଣତଃ ଆମ ଘରେ ରହିଥାଏ ଯେ ଆମର ଛାତ ଉପରକୁ ଯିବା ପାଇଁ। ଯେଉଁମାନଙ୍କର ଛାତ ଘର ଅଛି, ଛାତ ଉପରକୁ ଯିବା ପାଇଁ ସିଢ଼ିଟି ରହିଥାଏ। କିନ୍ତୁ ବାସ୍ତୁ ହିସାବରେ ସିଢ଼ିର କ'ଣ କାର୍ଯ୍ୟ କରେ ନା, ବାସ୍ତୁ ହିସାବରେ ସିଢ଼ି କାର୍ଯ୍ୟ ଏହା କରେ ଯେ ଆପଣଙ୍କୁ ସେ ଉନ୍ନତିର ମାର୍ଗ ଦର୍ଶାଇଥାଏ। ଯଦି ଆପଣଙ୍କ ସିଢ଼ି ଘରେ କିଛି ବାସ୍ତୁ ଦୋଷ ରହିଲା, ତେବେ ଆପଣଙ୍କର ଉନ୍ନତି ପଥରେ ବାଧା ପ୍ରାପ୍ତି ହେବ। ସିଢ଼ି ଜାଗାର କିଛିଟା ସ୍ଥାନ ଅଛି। ଆପଣଙ୍କ ଘର ଭିତରେ ସିଢ଼ିର କିଛିଟା ସ୍ଥାନ ଅଛି, ଯେଉଁଠିକି କେତେଟା ପଜିଟିଭ ଜାଗା ଅଛି, କେତେଟା ନେଗେଟିଭ ଜାଗା ଅଛି। ଯେଉଁ ଜାଗାରେ ପଜିଟିଭ ଜାଗା ରହିଥାଏ, ସେଠି ସିଢ଼ିଟିକୁ କ୍ଲକ୍ ୱାଇଜ୍ କରିବା ଦରକାର। ଯେଉଁଠି ନେଗେଟିଭ ଜାଗା ରହିଥାଏ, ସେଠି ସିଢ଼ିଟିକୁ ଆଣ୍ଟି କ୍ଲକ୍ ୱାଇଜ୍ କରିବା ଦରକାର। କିନ୍ତୁ ସମସ୍ତଙ୍କର ଜାଣିବା ଦରକାର ଏଇଆ ଯେ ଆପଣଙ୍କ ଘରେ ଯେଉଁ ସିଢ଼ିଟି ରହୁଛି, ସେ ସିଢ଼ିର କେତେଟା ଷ୍ଟେପ୍ ରହୁଛି, ଯେଉଁ ଷ୍ଟେପ୍ କି ଆପଣଙ୍କ ମନ ଇଚ୍ଛା କରିଦେଇ ଯାଉଛନ୍ତି। ସିଢ଼ିଟିକୁ, ଷ୍ଟେପ୍ଟିକୁ ମନ ଇଚ୍ଛା କରିବାଟା ଠିକ୍ ନୁହଁ। ବାସ୍ତୁଶାସ୍ତ୍ର ହିସାବରେ ତାହା ଭୁଲ ରହିଥାଏ। ସିଢ଼ିଟି ଯେଉଁ ଆପଣ କରୁଛନ୍ତି, ପ୍ରତ୍ୟେକ ସିଢ଼ିଟିକୁ ଆପଣ ଗଣତି କରନ୍ତୁ ବା ତାକୁ ଗଣିବା ସହିତ ତାକୁ ସେ ସିଢ଼ିକୁ ଯେତିକିଟି ଆପଣଙ୍କର ଷ୍ଟେପ୍ ରହିଲା, ସେ ଷ୍ଟେପ୍ ଗୁଡ଼ିକୁ ତିନିରେ ଭାଗ କରନ୍ତୁ। ଯଦି ଭାଗଶେଷ 1 ରହିଲା, ତେବେ ସିଢ଼ି ଠିକ୍ ଅଛି। ଯଦି ଭାଗଶେଷ 2 ରହିଲା, ତେବେ ସିଢ଼ି ଠିକ୍ ଅଛି। ଯଦି ଭାଗଶେଷ 0 ରହିଲା, ତେବେ ଆପଣ ଜାଣିବେ ଯେ ସିଢ଼ିଟି ଭୁଲ ଅଛି। ଆପଣଙ୍କ ସିଢ଼ିଟିକୁ ଗଣନ୍ତୁ ଓ ତାକୁ ଭାଗ କରନ୍ତୁ। ଦେଖନ୍ତୁ 1 ରହୁଛି କିମ୍ବା 2 ରହୁଛି। ଯଦି 0 ରହୁଛି, ତେବେ ଗୋଟେ ଷ୍ଟେପ୍ ବଢ଼ାନ୍ତୁ। ଏହା ବାସ୍ତୁଶାସ୍ତ୍ର ହିସାବରେ ଠିକ୍ ଆଉ ଆପଣଙ୍କୁ ଉନ୍ନତିର ମାର୍ଗ ଦର୍ଶାଇବ। ଯଦି ଏହା ଠିକ୍ ନାହିଁ, ଆପଣ ଠିକ୍ କରନ୍ତୁ, ଦେଖିବେ ବହୁତ ସୁଫଳ ମିଳିବ ଆଉ ବାସ୍ତୁଶାସ୍ତ୍ର ହିସାବରେ ଏହା ଠିକ୍ ରହିବ। ରହୁଛି, ନମସ୍କାର।